ଗୋଟିଏ ମାତ୍ର ପୁଅ ବିୟୋଗ ପରେ ମୁଁ ତାର ଶ୍ରାଦ୍ଧ ବାର୍ଷିକୀ ଅବସରରେ ତା ଇଚ୍ଛା ପୂରଣ କରିବା ପାଇଁ ମୁଁ ଶରୀର ଦାନ ପାଇଁ ଆଗ୍ରହ ପ୍ରକାଶ କଲି। ମୋ ପୁଅ ଜଣେ ସମାଜସେବୀ ଭାବେ କାମ କରୁଥିବାରୁ ମୁଁ ତା ଉଦ୍ଦେଶ୍ୟରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକକୁ ଶରୀର ଦାନ କରୁଛି। ଇଏ ହେଉଛି ଗୋଟିଏ ମାଆର ପୁଅ ପ୍ରତି ଅନାବିଳ ବାତ୍ସଲ୍ୟର କୋହପରା ହାତ ଲେଖା। ଆଜି ଆମେ ଆପଣଙ୍କୁ ଏମିତି ଘଟଣା ଦେଖାଇବୁ ଯାହା ସମାଜର ପ୍ରତ୍ୟେକ ସନ୍ତାନକୁ ମାଆର ପ୍ରକୃତ ଅର୍ଥ ବୁଝାଇପାରିବ। ବୃଦ୍ଧ ବେଳେ ପ୍ରତ୍ୟେକ ବାପା ମାଆ ପୁଅ ଉପରେ ନିର୍ଭର କରିଥାନ୍ତି। ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଇଁରି ଗାଁର 56 ବର୍ଷୀୟ ସୁଷମା ପାଢ଼ୀ ନିଜ ପୁଅର ଶେଷ ଇଚ୍ଛା ପାଇଁ ନିଜର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସମାଜ ପାଇଁ ଦାନ କରିବା ସହ ନିଜ ଶରୀର ମଧ୍ୟ ଦାନ କରିଛନ୍ତି। ଆଜି ମୋ ପୁଅର 7 ବାର୍ଷିକ 2 ବର୍ଷ ହେଇଗଲା। ମୋ ପୁଅ ଚାଲିଗଲା, ସବୁ ସମାଜ ସେବା କରୁଥିଲା, ଆଉ ଦୁଃଖୀ ଦରିଦ୍ରଙ୍କୁ ଦାନ କରୁଥିଲା, ଖାଇବା ବେଳରୁ ଲୋକଙ୍କୁ ଦାନ କରିଦେଉଥିଲା। ଖାଉଥିବ, ଉଠିଯିବ, କହିବ ମା ତାକୁ ଦେଇଦେ, ଆଉ ମୁଁ ସେଇଥିପାଇଁ ତା 7 ବାର୍ଷିକ ମୁଁ ପାଳନ କରିଛି। ଆଉ ମୋ ଯିଏ ଜମିବାଡ଼ି ଟ୍ରଷ୍ଟ ଦୀପ୍ତି ବନ୍ଧୁ ଟ୍ରଷ୍ଟକୁ ଦାନ କରିଦେଉଛି, ଆଉ ମୋ ଦେହଟାକୁ ବି ଦାନ କରିଦେଉଛି। ଆଉ ସେ ଦ୍ୱିତୀୟ ବର୍ଷ ଶ୍ରାଦ୍ଧ ବାର୍ଷିକୀରେ ସେ ନିଜ ତରଫରୁ ନିଜ ଶରୀର ଦାନ କରିଛନ୍ତି, ନିଜର ସବୁ ସମ୍ପତ୍ତି ମଧ୍ୟ ଦାନ କରିଛନ୍ତି ଗୋଟେ ଟ୍ରଷ୍ଟ ଗଢ଼ିକି, ଯେଉଁଠି ବୃଦ୍ଧ ଅସହାୟମାନଙ୍କୁ ମଧ୍ୟ ସେଠି ସେବା ଦିଆଯିବ। ତେଣୁ ଏହାଠାରୁ ବଳି ଗୋଟେ ଉଦାହରଣ ନ ହେଇପାରେ ଆଉ କିଛି। ସୋର ବ୍ଲକ ଅଇଁରି ଗ୍ରାମର ସୁଷମା ପାଢ଼ୀ ଜଣେ ସ୍ୱାମୀ ପରିତ୍ୟକ୍ତା ହୋଇ ନିଜର ଗୋଟିଏ ପୁଅ ଦୀପ୍ତିକାନ୍ତ ପାଢ଼ୀକୁ ନେଇ ଜୀବନ କାଟୁଥିଲେ। 25 ବର୍ଷୀୟ ଦୀପ୍ତିକାନ୍ତ ସମାଜସେବାକୁ ନିଜର ବ୍ରତ ଭାବି ସେହି କ୍ଷେତ୍ରରେ ଅନବରତ କାମ କରୁଥିଲେ। 2 ବର୍ଷ ପୂର୍ବରୁ ଏକ ଦୁର୍ଘଟଣାରେ ଦୀପ୍ତିକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏକା ହୋଇଯାଇଥିଲେ ମା ସୁରମା। ସମାଜସେବୀ ପୁଅର ଇଚ୍ଛା ଥିଲା ସମାଜର ଅବହେଳିତ ମଣିଷକୁ ସାହାଯ୍ୟ କରିବା। ସେଥିପାଇଁ ପୁଅର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକରେ ନିଜର ସମସ୍ତ ସମ୍ପତ୍ତିକୁ ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ନାମକ ଏକ ଟ୍ରଷ୍ଟକୁ ଦାନ କରିବା ସହ ମୃତ୍ୟୁ ପରେ ନିଜ ଶରୀରକୁ ସମାଜ ପାଇଁ ଦାନ କରିଛନ୍ତି। ସେ ମହତ କାର୍ଯ୍ୟରେ ମୋର କିଛି ଅବଶୋଷ ନାହିଁ, ସେ ମହତ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଅଛି, ଏବଂ ସମାଜର ଯଦି କିଛି ମଙ୍ଗଳ କାମରେ ତାର ଶରୀରଟା ଲାଗିପାରିବ, ତେଣୁ କରିକି ମୁଁ କାହିଁକି ସେଥିରେ ବାଧା ଦେବି। ସେଇଟା ତ ଭଲ ଭଲ ପଦକ୍ଷେପଟିଏ ନେଇଛି ଭଣଜାଟା, ଯେହେତୁ ସମାଜସେବୀଟେ ଥିଲା, ତେଣୁ କରିକି ତା ମାଆ ସେ ସମାଜକୁ କିଛି ଦିଗ୍ଦର୍ଶନ ଦେଲା, ତେଣୁକରି ମୁଁ ଏଥିରେ ବହୁତ ଖୁସି। ଦୀପ୍ତିକାନ୍ତର ଯେଉଁ ସ୍ୱପ୍ନ ଥିଲା ସମାଜ ପାଇଁ କିଛି ଭଲ କାମ କରିବ, ସେଇ ସ୍ୱପ୍ନକୁ ତାଙ୍କ ମାଆ ସବୁ ଦୁଃଖକୁ ଛାତିରେ ଚାପି ଧରିକି ସେ ଚେଷ୍ଟା କରୁଛନ୍ତି ସମାଜ ପାଇଁ କିଛି ଭଲ କାମ କରିବା ପାଇଁ। କିଛି ଗରିବ ଅସହାୟ ଲୋକମାନେ ଏଠି ରହିବେ, ସେମାନଙ୍କ ଦୁଃଖ ଦୂରୀଭୂତ ହେବ। ସୁଷମା ଦେବୀ ଜଣେ ସମାଜସେବୀର ମାଆ ହିସାବରେ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ତାହା ବୋଧେ ସମାଜ ପାଇଁ ଏକ ବିରାଟ ଦିଗ୍ଦର୍ଶନ। ଏପରି ମାଆକୁ ଶତ ଶତ ପ୍ରଣାମ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।